ଇନଫୋକସ୍ ଆଣିଛି ତାର ନୂଆ ଫୋନ୍ ଇନଫୋକସ୍ ଭିଜନ୍ 3। ଏ ଭିଡ଼ିଓରେ ମୁଁ ତାର ଅନବକ୍ସିଂ ଆଉ ରିଭ୍ୟୁ କରିବି, ତେବେ ଆସନ୍ତୁ ଆରମ୍ଭ କରିବା। ତେବେ ମୋ ପାଖରେ ଅଛି ଏବେ ଇନଫୋକସ୍ର ଭିଜନ୍ 3। ଦେଖିପାରୁଥିବେ ତାର କଭର୍ ପ୍ୟାକ୍ଟି ଏବଂ ଏଥିରେ ପଛପଟେ ତାର ଫିଚର୍ସ ଲେଖା ହେଇଛି, ଯେଉଁଟାକି 18:9 ରେସିଓରେ ଅଛି। 5.7 HD ସେଲ୍ ଡିସପ୍ଲେ ଦେଉଛି ଏବଂ ବ୍ୟାଟେରୀ ଦେଉଛି 4000 mAh। 13 MP ଆଉ 5 MP ଡୁଆଲ୍ କ୍ୟାମେରା ଅଛି ଏବଂ ଏହାର ପ୍ରାଇସ୍ ରହୁଛି 6999। ତେବେ ବର୍ତ୍ତମାନ ଏକ ଅନବକ୍ସ କରିବା। ତେବେ ଫାଷ୍ଟରେ ଆପଣଙ୍କର ଫୋନ୍ ଅଛି, ତେବେ ଫୋନ୍ଟି ଏଠି ଆମେ ସାଇଡ଼୍ରେ ରଖିଦେବା। ଏବେ ଭିତରେ କ'ଣ ଦେଉଛି ଦେଖିବା। ଏବେ କିଛି ଗୁଡ଼ା ହେଉଛି, କିଛିଟା ମାନୁଆଲ୍ ଯେଉଁଗୁଡ଼ାକି ଇଏ। ତେବେ ଏଠି ବର୍ତ୍ତମାନ ପାଇଁ USB-ର ଆଡ଼ାପ୍ଟର୍ ରହୁଛି ଚାର୍ଜିଂ କେବଲ୍ ପାଇଁ, ଯେଉଁଟାକି ଦେଖିପାରୁଥିବେ ଯେ ଏଇଟା ସିମ୍ପଲ୍ ଆଡ଼ାପ୍ଟର୍ ମିନ୍ସ ଫାଷ୍ଟ ଚାର୍ଜିଂ ନୁହେଁ। ଏ ପ୍ରାଇସ୍ ରେଞ୍ଜରେ ଫାଷ୍ଟ ଚାର୍ଜିଂ ଦେବା ବି ବହୁତ ମୁସ୍କିଲ। ଏଇଟା USB 2.0 ଡାଟା କେବଲ୍ ଗୋଟେ ଦେଉଛି। ତେବେ ଫୋନ୍ ବୁଟିଂ ହୋଇଯାଇଛି ବର୍ତ୍ତମାନ ପାଇଁ, ଦେଖିପାରୁଥିବେ ଯେ ଏହାର ଆଇକନ୍ କେମିତି ଦେଖାହେଉଛି ଏବଂ ଏଇଟା 18:9 ରେସିଓରେ ହିଁ ଫୋନ୍ଟା ରହୁଛି। ଏହାର ତଳେ ରହୁଛି USB Type-C ଆଉ ଗୋଟେ ସେକେଣ୍ଡାରୀ ମାଇକ୍ ରହୁଛି ଏବଂ ଏପଟେ ଦେଖିପାରୁଥିବେ ଏଇଟା ହେଉଛି ତୁମର ହାଇବ୍ରିଡ଼ ସିମ୍ ପଡ଼ୁଛି, ତ ଗୋଟେ ସିଙ୍ଗଲ୍ ସିମ୍ ଆଉ ଗୋଟେ ମେମୋରି କାର୍ଡ଼ ହିଁ ପକେଇ ପାରିବେ। ଏବେ ସେ ଦେଖିପାରୁଥିବେ ଏବଂ ତଳେ ରହୁଛି ତା'ର ପାୱାର କି, ଏପଟେ ଦେଖିପାରୁଥିବେ ତା'ର ମାଇକ୍ଟା ଅଛି। ମଧ୍ୟ ଆମେ ଏପଟ ଲେଫ୍ଟ ସାଇଡ଼୍ ଦେଖିବା, ତେବେ ତା'ର ଭଲ୍ୟୁମ୍ ଅପ୍ ଆଣ୍ଡ ଡାଉନ୍ କି ଅଛି। ଫ୍ରଣ୍ଟରେ ଦେଖିପାରୁଥିବେ 5 MP କି ଏବଂ ଏପଟେ ଦେଖିପାରୁଥିବେ ଉପର ଟପ୍ରେ ରହୁଛି 5.3.5 mm ଜ୍ୟାକ୍ ଏବଂ ଡୁଆଲ୍ କ୍ୟାମେରା ସହିତ ଫିଙ୍ଗର ପ୍ରିଣ୍ଟ ସେନ୍ସର ଆଉ LED ଫ୍ଲାଶ୍ ରହୁଛି। ତେବେ ଏଇଟା ପୁରା ମେଟାଲ୍ ଫିନିସ୍ରେ ରହୁଛି ଫୋନ୍ଟି। ବର୍ତ୍ତମାନ ଏହାର ପ୍ରାଇସ୍ ରଖିଛି ଆମାଜନ୍ରେ 6999। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ଲିଙ୍କ୍ରୁ ମଧ୍ୟ କିଣିପାରିବେ। ଆମାଜନ୍କୁ ଯାଇକି 6999 କିଣିପାରିବେ। ଗୋଟେ ଦେଖିପାରୁଥିବେ ଷ୍ଟୋରେଜ୍ ଏଥିରେ ବର୍ତ୍ତମାନ ପାଇଁ ଦେଖିଲେ ଷ୍ଟୋରେଜ୍ ଅଛି 16 GB ଏଇଟା ଭ୍ୟାରିଏଣ୍ଟଟା ଏବଂ ନୁଗେଟ୍ 7.0 ସହିତ ଏଇଟା ଆସୁଛି। ଆଣ୍ଡ୍ରଏଡ଼୍ ସିକ୍ୟୁରିଟି ପ୍ୟାଚ୍ ନଭେମ୍ବର ପର୍ଯ୍ୟନ୍ତ ଦେଇଛି। ତେବେ ମୋ ମତେ ଫୋନ୍ଟି ବହୁତ ଭଲ ଅଛି ଯଦି ଆମେ କମ୍ପେୟାର୍ କରିବା Redmi 5A ସହିତ, ଯେଉଁଟାକି ବର୍ତ୍ତମାନ ପାଇଁ 5999। ତେବେ ସେଇ ରେଟ୍ରେ ଯଦି ଆସୁଛି ତେବେ ତା ସହିତ ହଁ କମ୍ପେରେବୁଲ୍ ରହୁଛି, କାହିଁକିନା ଏଥିରେ ଡୁଆଲ୍ କ୍ୟାମେରା ରହୁଛି। ତେବେ କ୍ୟାମେରାର ଇଣ୍ଟରଫେସ୍ ମୁଁ କିଛିଟା ତୁମକୁ ବର୍ତ୍ତମାନ ପାଇଁ ଦେଖିବାକୁ ଚାହିଁବି, ଯେମିତିକି କ୍ୟାମେରାର ଇଣ୍ଟରଫେସ୍ ସେଠି ଦେଖିପାରୁଥିବେ ଷ୍ଟାଣ୍ଡାର୍ଡ଼ ଅଛି। ଏଠି ଗୋଟେ ଅପସନ୍ ଦେଉଛି ତା'ର ବ୍ରାଇଟନେସ୍ ବଢ଼େଇବା କମେଇବା ପାଇଁ, ଫୋକସ୍କୁ ଇଏ କରିବା ପାଇଁ, ଷ୍ଟେବିଲାଇଜ୍ ଡୁଆଲ୍ 5 mode PIP-ରେ କ୍ୟାପ୍ଚର୍ କରିବ ସ୍କ୍ରିନ୍ରେ ଦେଖିପାରୁଥିବେ। ୟାପରେ ମୁଁ କିଛିଟା ସାମ୍ପଲ୍ ନେଇଥିଲି ପିକ୍ଚର ମଧ୍ୟ ଦେଖେଇବି। ତେବେ ଏ ଫୋନ୍ଟି ହଁ ବଜେଟ୍ ସେଗମେଣ୍ଟରେ ଠିକ୍ ଠାକ୍ ଅଛି, ଯଦି ଆପଣ ଚାହିଁବେ ନେଇପାରିବେ, କିନ୍ତୁ କେୟାର ପ୍ରୋବ୍ଲେମ୍ ହୋଇପାରେ, ଇନଫୋକସ୍ର କେୟାର ମେ ବି ନାହିଁ। ତେବେ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯଦି ଆପଣ ଚାହିଁବେ ତେବେ କିଣିପାରିବେ। ଏଠି ଇମେଜ୍ ଦେଖିପାରୁଥିବେ ଯେ କେମିତି ତା'ର ରିଅର୍ରେ ଆସୁଛି। ଧନ୍ୟବାଦ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ଆଉ ସେୟାର୍ କରନ୍ତୁ ଏବଂ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।